ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ନିର୍ବାଚନ ପୂର୍ବରୁ ନବୀନଙ୍କ ନୂଆ ଥୋପକୁ ନେଇ ବିବାଦ। ବିଜେପି କହିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସରକାରଙ୍କର ନୂଆ ନାଟକ। ଆମ ଓଡ଼ିଶା 50% ପିସି ଓଡ଼ିଶାର ନାରା ଦେଲା ଦଳ। ନବୀନଙ୍କୁ ଏଆଇ ନବୀନ କହି ନିଶାନା କଲେ ସମୀର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ବ୍ୟବହାର କରି ମୁଖ୍ୟମନ୍ତ୍ରୀର କଥା ଏବଂ ଛବିକୁ ବ୍ୟବହାର କରୁନାହାନ୍ତି ତ। 19 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ, ଆଉ 24 ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା। ନୂତନ ରୂପରେଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଅଭିନବ ପ୍ରୟାସ କରିଛନ୍ତି। ନିର୍ବାଚନ ପୂର୍ବରୁ ଭୋଟ ହାତେଇବାକୁ ଶାସକ ଦଳର ନୂଆ ଫଣ୍ଡାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବସିଛି ବିଜେପି। ଦଳର ପୂର୍ବତନ ରାଜ୍ୟସଭାପତି ସମୀର ମହାନ୍ତି ଅଭିଯୋଗ ଆଣିଛନ୍ତି ଆମ ଗାଁ ଆମ ବିକାଶରେ ଘୋଷଣା ହୋଇଥିବା ପ୍ରକଳ୍ପର 90% କାମ ହୋଇନାହିଁ। 3,24,000 ପ୍ରକଳ୍ପରୁ 2,94,000 ପ୍ରକଳ୍ପ ଅସମ୍ପୂର୍ଣ୍ଣ। ଏବେ ପୁଣି ପଞ୍ଚାୟତରେ ବିନା ଟେଣ୍ଡରରେ କାମ କରିବାର ଘୋଷଣାକୁ ବଡ଼ ଦୁର୍ନୀତିର ଯୋଜନା ବୋଲି କଟାକ୍ଷ କରିଛନ୍ତି ସମୀର। ପ୍ରଶାନ୍ତ ରାଉତ ଓ 5G ସଚିବଙ୍କ ଫଟୋ ଦେଖାଇ 5G ପେରେ 50% ପିସି ଦେଲେ କାମ ମିଳିବ ବୋଲି ଶାସକ ଦଳ ନୀତି କରିଥିବା ଅଭିଯୋଗ ଆଣିଛି ବିଜେପି। 2019 ପୂର୍ବରୁ ଆରମ୍ଭ ହୋଇଥିବା ପିଠା, ବିଜୁ ଯୁବବାହିନୀ, ବିଜୁ ଗାଁ ଗାଡ଼ି, ବିଜୁ କନ୍ୟାରତ୍ନ, ବିଜୁ ଆତ୍ମନିଯୁକ୍ତି ପରି ଯୋଜନା କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି। କଂଗ୍ରେସ ବି ସାମ୍ବାଦିକ ସମ୍ମିଳନୀ କରି କହିଛି ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ସରକାର 4,000 କୋଟିର ଏ ଯୋଜନା କରିଛନ୍ତି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବିକାଶର ମହାମନ୍ତ୍ର କହି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଆମ ଓଡ଼ିଶା 50% ପିସି ଓଡ଼ିଶା, ଆମ ଗାଁ ଆମ ବିକାଶ, ଇଏ ଗୋଟିଏ ଯୋଜନା କରିଥିଲେ, ଇଏ ତାର ଗୋଟିଏ ନୂଆ ଭର୍ସନ। ଏ ଯୋଜନା ବିଜୁ ଜନତା ଦଳର ଏକ ବଡ଼ ଦୁର୍ନୀତିର ଯୋଜନା। ଏଠି ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖକୁ ସରକାରୀ ଟଙ୍କାକୁ ପଠାଇବା, ଇଏ ଯୋଜନାର ଲକ୍ଷ୍ୟ ନୁହେଁ ତ? ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନାର ଆୟୁଷ କେତେ ଦିନ? ନିର୍ବାଚନ ପର୍ଯ୍ୟନ୍ତ, ତାପରେ ସରିଗଲା। 4,000 କୋଟି ଟଙ୍କା ଯେଉଁଟାକି ଆଜି 24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ପରେ ଆଜି ତାଙ୍କୁ ମନେ ପଡ଼ିଲା ଯେ ନୂତନ ଓଡ଼ିଶା ଗଠନ କରିବା ପାଇଁ। ହେଲେ ଏହାର ଆଗରୁ ଏବେ ଯେଉଁଟା ନବୀନ ଓଡ଼ିଶା ଘୋଷଣା କରିଛନ୍ତି, ତାହେଲେ ପୂର୍ବରୁ କେଉଁ ଓଡ଼ିଶା ଥିଲା ଏଠି ତାଙ୍କ ହିସାବରେ? ରାଜ୍ୟ ସରକାର ଦୀର୍ଘ 22-23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଇଏ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ଫର୍ଦ୍ଦ। ବର୍ତ୍ତମାନ ସରକାରରେ ରାଜ୍ୟରେ ଯେଉଁ ପ୍ରହସନ ଚାଲିଛି ଆଉ ତାର ସାରଥି ସାଜି ଯେଉଁମାନେ କେଳେଙ୍କାରୀ ପରେ କେଳେଙ୍କାରୀ କରିଚାଲିଛନ୍ତି, ସେଇମାନେ ହିଁ ଏ ନୂଆ ଯୋଜନାର ସାରଥି ବୋଲି ଚର୍ଚ୍ଚା ହେଉଛି। ଦେଖନ୍ତୁ କେଉଁମାନେ ଅଛନ୍ତି ମୋ ସରକାରର ମୋ ସାରଥି। ଗୋଟିଏ ପଟେ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଅସୁରକ୍ଷିତ କରି ଅନ୍ୟପଟେ ସେହି ବଡ଼ ଠାକୁରଙ୍କ ନାଁରେ ମିଛ ଦୁଆହି ଦେଇ ଓଡ଼ିଆ ଲୋକଙ୍କୁ ଭଣ୍ଡାଇବାକୁ ନୂଆ ଯୋଜନାର ଶୁଭାରମ୍ଭ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।